ଆମେ ପା ଆସିଛୁ ଧାନ ମାଡ଼ିଆ ଲାଗି ମାଡ଼ିଆ ଖଳା ପୁରା ସାଇ ପୁଚୁକି ଗା ଯଦି କାମ କରିବାକୁ ଫଗୁଣ ଆସି ତତେ ଛୁଁ ଖା ତିନି ଖା ହ୍ୟାଲୋ ଦର୍ଶକ ବନ୍ଧୁ ଆପଣମାନଙ୍କୁ ନମସ୍କାର ଏବଂ ଉଦୁର ମାତାଲ ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ କାର୍ଯ୍ୟକ୍ରମ ହବ ଧାନ ଭିଡ଼ିଆ ଭିଡ଼ି। ବର୍ତ୍ତମାନ ଧାନ କଟା ସରିଯାଇଛି, ଧାନ କଟା ସରିଗଲା ପରେ କଣ ହୁଏ, ଧାନକୁ ବନ୍ଧା ହବ ପୁଣି ଘରକୁ ନିଆ ହବ ନା ନାହିଁ। ତ ଧାନ ବର୍ତ୍ତମାନ ବନ୍ଧା ହବ, ତ ଧାନର ଗୁଞ୍ଚି ସବୁ ଏଇଠି ଅଛି, ମୁଁ ଗୁଞ୍ଚି ଆଣେ। ଗୁଞ୍ଚି ଆଣିଲା ପରେ କେମିତି ଧାନ ସବୁ ଗୁଞ୍ଚା ହବ ସେସବୁ ଆପଣଙ୍କୁ ବର୍ତ୍ତମାନ ସେ ଦୃଶ୍ୟ ସବୁ ଦେଖାଯିବ। ଆସ ସେ ଦୃଶ୍ୟଟିକୁ ବର୍ତ୍ତମାନ ଭଲ ଭାବରେ ଆପଣମାନଙ୍କୁ ଦେଖେଇଦେବା। ଧାନ ଗୁନ୍ଥିଟି ଫାର୍ଷ୍ଟ ପ୍ରଥମେ ଇଏ ହଉଛି ଧାନ ଗୁନ୍ଥି, ଏଇଟାକୁ କୁହାଯାଏ ଧାନ ଗୁନ୍ଥି। ଧାନ ଗୁନ୍ଥି ଆପଣ ଦେଖିଲେ, ଯୋଉ ଧାନ ଗୁନ୍ଥି ଦେଖିଲେ, ଏଇଟା ହଉଛି ଧାନ ଥୁଆ ହେଇଛି। ସେ ଧାନଟିକୁ କଣ କରିବେ ନା, ଗୋଟେ ଭଲ ଧାନ ଯୋଉଠି ଗଦା ହେଇଛି ସେଇଟାକୁ ଆମେ ଧରିବା। ବର୍ତ୍ତମାନ ଏ ଧାନ ଗୁନ୍ଥିଟିରେ ଆମର ଧାନ ଯୋଉ ଗଦା ହେଇଛି ସେ ଧାନଟିକୁ ଭଲ ଭାବରେ ଆମକୁ ମାନେ ଗୁଡ଼େଇଦେବା, ବୁଝିହେଲା କି। ଏଇ ରହିଲେ ଏଇ ତାକୁ ଏମିତି କରିକି ତାକୁ ଏମିତି ଧରିବା, ଧୋଇଲେ ତାପରେ ଯୋଉ ସବୁ ଧାନ ଅଛି ଆଖ ପାଖରେ ଯୋଉ ଧାନ ଅଛି ସେ ଧାନ ଗଦାକୁ ଆଣିକି ଏମିତି ଧୋଇଲେ, ବୁଝି ହଉଛି ନା ନାଇଁ, ବୁଝି ହଉଛି ଟି। ଧାନ ଗୁମ୍ତିରେ ଧାନ ଗଦାରେ ବାନ୍ଧି ଦେଇକି ତାପରେ ଯେତକ ପାଖାପାଖି ଯେତକ ଧାନ ଅଛି ତାକୁ ନେଇକି ତାକୁ ବାନ୍ଧିଦେବା। ଧାନଟିକୁ ଏମିତି ଧରିବ, ଏମିତି ଧଇଲ, ଏମିତି ବୁଲିବ, ଏମିତି ବୁଲିଲ, ହେଇ ଏମିତି ଥୋଇଲ। ଆଉ ଗୋଟିଏ କଥା, ଯଦି ଭଲ ଭାବରେ ନ ଭିଡ଼ି ପାଇଲ ସେ ଧାନ ଫିଟିଯିବ, ଯୋଉ ବନ୍ଧା ହେଇଥିବ ଗୁନ୍ଥିରେ ସେ ସବୁ ଧାନ କଣ ପଡ଼ିଯିବ। ତେଣୁକରି ଆମେ ସେ ଧାନଟିକୁ ବାନ୍ଧି ପାରିବାନି। ଆମର ହଉଛି ଯେମିତି ଡକ୍ଟର ଥାନ୍ତି ସବୁ ସ୍ପେସିଆଲିଷ୍ଟ ଡକ୍ଟର, ସେଭଳିଆ ଆମର ଭିଡ଼ା ଭିଡ଼ି ଲାଗି ପୁରା ସ୍ପେସିଆଲିଷ୍ଟ ଯୋଉ ଅଛନ୍ତି ସେ ଭିଡ଼ିବେ, ବୁଝିହେଲା କି। ଆମେ କେବଳ ଗୁନ୍ଥିଟିକୁ ଆଣିକି ସାଇଜ୍ରେ ଧାନଟିକୁ ଗୁନ୍ଥି କରିଦେବା, ତାପରେ ଧାନକୁ ସବୁ ଏକାଠି କରିଦେବା, ତାପରେ ଯିଏ ସ୍ପେସିଆଲିଷ୍ଟ ସିଏ ତାଙ୍କର ସେ କାମଟିକୁ କରିବା। ଆଉ ଏଇଆ ହଉଛି କଥା। ଆଉ ତ ଧାନ ଗୁନ୍ଥିବା ପ୍ରଣାଳୀ ଆପଣଙ୍କୁ କହିଦେଲୁ ସବୁ। ସେ ଯୋଉ ଗୁନ୍ଥିଟା ଆକ୍ଚୁଆଲି ବନା ହଉଛି କେମିତି, ଆକ୍ଚୁଆଲି ସେ ଯୋଉ ବନା ହଉଛି ତାର ବି ସ୍ପେଶିଆଲିଷ୍ଟ ଅଛନ୍ତି ଯୋଉମାନେ କି ଗୁନ୍ଥି ବନାଉଛନ୍ତି। ତ ଚାଲନ୍ତୁ ଦେଖିବା ଗୁନ୍ଥି କେମିତି ବନା ହଉ। ତ ହେଇ ଆମର ଧାନ ବନ୍ଧା ସ୍ପେଶିଆଲିଷ୍ଟ ପଳେଇ ଆଇଲେ, ଏ ଦେବ ଏ ବାନ୍ଧିଲେ ଏମିତି ଭିଡ଼ା ହବ ରହିଲା, ଏମିତି କହିଲ ତାପରେ ରହିଲା କଳା ପୁରା ସାଇଜ। ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ଏ ମୋ ବୋପାଲ। ଏ ଗୀତ କେମିତି ଲାଗିଲା, ଗୀତ ଭଲ ଲାଗିବ କାହିଁକି ନା ଆମେ ତ ଆସିଛୁ ଧାନ ଭିଡ଼ିବା ଲାଗି, ଧାନ ଭିଡ଼ିବୁ ଗୀତ ଗାଇବୁ ଆଉ କାମ କରିବୁ। କିରା ଆମେ ଯଦି କାମ କରିବାକୁ ଆଇଛୁ, ଆମେ ଯେମିତି ଏମିତି ବୁଲି ବୁଲିକି ଭିଡିଓ କରିବୁ, ଆମ ମାଲିକ ଆମକୁ ଟଙ୍କା ଦବ ନା ପଇସା ଦବ ନା କିଛି ଦବ, ନା ଖାଇବାକୁ ଦବ ନା ଟିକେ ପିଇବାକୁ ଦବ, କିଛି ନା ବିଡ଼ି ଟିକେ ଟାଣିବାକୁ ଦବ, କିଛି ଦବନି ରେ ବାପା, ବୁଝିଲ ହା ନାଇ। ଭଲସେ କାମ କର, ଲାଗିବା ଦେଇ କାମଟି କରିଦବା ସାରିଦବା, ତାପରେ ଆମ ମାଲିକ ଯାହା ଦବ ସେଥିରେ ଆମେ ଏନ୍ଜୟ କରିବା, ଖୁସି କରିବା। ତ ଚାଲ କାମଟି ସାରିଦବା। ଓ ଭାଇନା କାହାକୁ ନେଇଯ, ମତେ ନେଇଯ ଟି, ଆଉ ତମର ଧାନ କଟାକୁଟି ସରିଲାଣି,
ଯଦି ଧାନ କଟା କୁଟି ସବୁ ସରିନି ତାହେଲେ ଆମକୁ ଡାକିବ ଧାନ କାଟିଦବୁ ଧାନ ଭିଡ଼ିଦବୁ ଧାନ ପୁରା ହଳା ହଳାରୁ ଧାନ ଛଡ଼େଇଦବୁ ମାନେ ଆମର ଯୋଉ ଆସୁଛି ସେ ଯୋଉ ମେସିନଟା ଧାନ ମାନେ ପୁରେଇଦବୁ ତାପରେ ଧାନ ଯିଏ ଗୋଟା ଗୋଟା କରି ବାହାର କରିବ ଥ୍ରେସର ମେସିନ ବାହାର ବାହାର ତମେ ସବୁ କଥା ଜାଣିଛ ତ ସେସବୁ କାମ ବି କରିଦେଇକି ଆସିବୁ ତ ଖାଲି ରହିଲା ଆମ ଆଡ୍ରେସଟା ରଖିଦିଅ ହଁ ଆମ ଆଡ୍ରେସଟା ରଖିଦିଅ ଆମକୁ କଲ୍ ଟିକେ କରିଦେବ ଆମ ନମ୍ବରଟା ହଉଛି ସେଇଠି ସେଇଠି ଏଇଠି ଏଇଠି 9090 4040 ଆମ ହଉଛି ନମ୍ବର ସେ ନମ୍ବରରେ କଲ୍ ମାରିଲା ମାନେ ଆମେ ଯାଇକି ପହଞ୍ଚିବୁ ଆଉ ଆପଣଙ୍କର ସବୁ ତକ ଧାନ ପୁରା ଆପଣଙ୍କ ଘର ଯୋଉ ବସ୍ତାରେ ଭର୍ତ୍ତି କରିଦେଲା ପର୍ଯ୍ୟନ୍ତ ଆମେ ରହିବୁ ତାପରେ ଆସିବୁ ହେଲା ଆମେ ଡାକିବ ଜମା ଭୁଲିବନି ଆମକୁ ଡାକିବ ଟି ଫଗଣ ଆସି ତତେ ଛୁଇଁ ଗଲା ପରେ ଶାଢୀ ତୁ ପିନ୍ଧିଲେ ଯାଏ ଉଦିନ ସେଇଦିନ ଏଇ ଯୋଉ ଗଛଟି ଦେଖୁଛନ୍ତି ମୋ ମୁଣ୍ଡ ଉପରେ ମୁଁ ଯୋଉ ମୁଣ୍ଡେଇକି ରଖିଛି ଯୋଉ ଗଛଟା ସେ ଗଛଟା ଆକ୍ଚୁଆଲି ମୋ ଜେଜ ଲଗେଇଥିଲା 15 ବର୍ଷ ତଳେ ମୋ ଜେଜ ଲଗେଇଥିଲା ବର୍ତ୍ତମାନ ସେ ଗଛ ତଳେ ମୁଁ ଅଛି କିନ୍ତୁ ମୋ ଜେଜ ଆଉ ନାହାନ୍ତି ତ ସେ ଗଛ ତଳେ ବସିକି ମେଢ଼ ବନାଉଛି ଗୀତଟି ଗାଉଛି ବଢିଆ କେତେ ସୁନ୍ଦର ଗୀତଟି ଗାଇ କେତେ ସୁନ୍ଦର ଗୀତଟି ଗାଇଲି ଆପଣଙ୍କୁ ମଜା ଲାଗିଥିବ ବଢିଆ ଲାଗିଥିବ ତାପରେ ଏମିତି ଯଦି ବିଲ ମଝିରେ ଗୋଟିଏ ଗଛ ଥିବ ଆଉ କାମ କଲା ପରେ ଯେତେବେଳେ ଆପଣ ଥକିଯିବେ ଏଇ ଗଛଟି ହିଁ ଆପଣଙ୍କର ସାହାରା ବହୁତ ସାହାଯ୍ୟ କରିବ ସେଠି ଆପଣ ପାଣି ପିଇବେ ସେଠି ଆପଣ ଟିକେ ଆରାମ କରିବେ ସେଠି ଆପଣ ଟିକେ ଭାତ ଖାଇପାରିବେ ଆରାମସେ ତ ଏଇ ପ୍ରକାରର ଦୁନିଆ ଧନ୍ଦା କରିପାରିବେ ଏଇ ଗଛ ମୂଳରେ ଜମି ମାଲିକ ଖୁସିରେ ଆମ କାମରେ ଖୁସି ହେଇଗଲା ହା ନାଇ ଆମ ଜମି ମାଲିକ ପୁରା ଖୁସି ନାଇ ପୁରା ଏଇଭଳିଆ ଚିକେନ ଆଣିକି ଦଉଛି ଦେଶୀ ଚିକେନ ଆମ ଜମି ମାଲିକ ଖୁଆଇଲାଣି ଆଉ କଣ ଆମେ କଣ ଏମିତି ହାଲକା କାମ କରିବୁ ପୁରା ମାନେ ଜବରଦସ୍ତ କାମ କରିଛୁ ବୋଲି ଆମ ଜମି ମାଲିକ ବର୍ତ୍ତମାନ ଦେଶୀ ଚିକେନ ଆଣିକି ଦେଇଛନ୍ତି ଦେଶୀ ଚିକେନ ଆମର ମାଲିକାଣୀ ପୁରା ପଠେଇଛନ୍ତି ଆଉ ଆମେ ତ ଆଉ କଣ ଛାଡ଼ିବୁ କି ଚିକେନ ଗୋଟେ ଛାଡ଼ିବୁନି କି ଜମିରେ ଧାନ ଗୋଟେ ଯୋଉ ପଡିଯିବ ତାକୁ ବି ଗୋଟେଇକି ବସ୍ତାରେ ନେଇକି ପୁରେଇବୁ ଆଉ ଯଦି ଏଇଭଳିଆ ତମର ଗୋଟେ ଜମି ମାଲିକ ମିଳିଗଲା ନା କାମ କରୁଥିବ ଆଉ ଏମିତିଆ ଚିକେନ ଆଣି ଦଉଥିବ ଭାଇ ଏଇଟା କଣ ଦେଖ ତ ଏଇଭଳିଆ ଯଦି ଜମି ମାଲିକ ଗୋଟେ ମିଳିଗଲା ଆଉ କଣ କାମ ଛାଡିକି ଯିବାକୁ ଇଚ୍ଛା ହବ ଯେପର୍ଯ୍ୟନ୍ତ ଆମେ ବସ୍ତାରେ ଧାନ ନ ପୁରେଇ ଦେଇଛୁ ସେପର୍ଯ୍ୟନ୍ତ ଆମେ ଯିବୁନି ବୁଝିଲା କି ତ ନମ୍ବର ତ ଅଲରେଡି ଦେଇଦେଇଛି ସେ ନମ୍ବରରେ ଡାକିଦେବେ ଆଉ ଡାକି ଚାଲିଲା ମାନେ ଆମେ ତ ସକାଳୁ ସକାଳୁ ଯାଇ ପହଞ୍ଚିବୁ ଆଉ ଜିନିଷ ଦେଶୀ ଚିକେନ ରଖିବେ ଦେଶୀ ଚିକେନର ଗୋଡ଼ଟା ଭଲ କି ଫ୍ରାଏ କରିକି ପୁରା କଷିକି ରଖିବେ ଆନନ୍ଦ ପୁରା ଆମ ଭାଇ ବସିଲେ ଏଠି ଏଇଟା ହଉଛି କଥା ଆଉ ପୁରା ଆମେ ଯିବୁ ଆପଣଙ୍କ ବିଲରେ ପୁରା ଯାହା ଗୋଟେ ଗୋଟେ ଯୋଉ ଧାନ ପଡିଯିବ ଆଉ ଦେଶୀ ଚିକେନଟି ଦେଲେ ତାକୁ ବି ଗୋଟେଇକି ନେଇକି ଆମେ ଆପଣଙ୍କ ଅଖାରେ ନେଇକି ପୁରେଇ ଦେବୁ ବୁଝିଲା କି ଭାଇ ଖା ଚିକେନ ଖା
ତ ବିଲ ଭିତରେ ହଳା ବନ୍ଧାବଧି କାର୍ଯ୍ୟକ୍ରମ ଶେଷ ଆଉ ଟାଇମ୍ ବର୍ତ୍ତମାନ ହେଇଯାଇଛି 4:30 ତ ଆମେ ଆଉ ଏଠି ରହିବାକୁ ଚାହୁଁନୁ ବର୍ତ୍ତମାନ ଆମେ ଯିବାକୁ ଚାହୁଁଛୁ ଆମର ଜମି ମାଲିକ ପାଖକୁ ଜମି ମାଲିକ ପାଖରୁ କିଛି ପଇସା ନେଇକି ତାପରେ ଆମେ ବର୍ତ୍ତମାନ ଦାରୁ ପାଇଁ ପଳେଇବୁ ଦାରୁ ପିଇଦେଲା ପରେ ତ ତାପରେ ଗଡ଼ିବ ଆଉ ଠିକ୍ ଅଛି ଆଉ ବର୍ତ୍ତମାନ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ ସେୟାରଟେ କରିବେ ଯଦି ସବସ୍କ୍ରାଇବ୍ ନ କରିଦେବେ ତାହେଲେ ବାମ ହାତର କାଣି ଆଙ୍ଗୁଠିରେ ଖେଞ୍ଚି ଦେବେ ଠିକ୍ ଅଛି ଧନ୍ୟବାଦ।